କେନ୍ଦ୍ର ସରକାରଙ୍କ ତରଫରୁ ମହିଳାମାନଙ୍କ ପାଇଁ ଜାରି ହେଲା ଏକ ନୂଆ ଯୋଜନା, ଯାହାର ନାମ ହେଉଛି ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର। ତେବେ ଏହି ଯୋଜନାରେ ଆପଣଙ୍କୁ ମିଳିବାକୁ ଯାଉଛି ଅଧିକ ବେନିଫିଟ୍। ତେବେ କ'ଣ ରହିଛି ଯୋଜନାର ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାର ଏପରି ବହୁ ଯୋଜନା ପରିଚାଳନା କରୁଛନ୍ତି, ଯାହାର ସିଧା ଫାଇଦା ମହିଳା କିମ୍ବା ଯୁବତୀଙ୍କୁ ମିଳୁଛି। ଉଦାହରଣ ସ୍ୱରୂପ, ଝିଅର ବିବାହ କିମ୍ବା ଉଜ୍ଜଳ ଭବିଷ୍ୟତ ଲାଗି ସୁକନ୍ୟା ସମୃଦ୍ଧି ଯୋଜନା ରହିଛି। ସେହିପରି ଚଳିତ ବର୍ଷ ସାଧାରଣ ବଜେଟ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମହିଳାଙ୍କ ଲାଗି ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ନାମକ ଏକ ବିଶେଷ ସଞ୍ଚୟ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନାରେ ନିବେଶ ଉପରେ ସରକାର ସର୍ବାଧିକ ସୁଧ ପ୍ରଦାନ କରୁଛନ୍ତି। ଏହି କ୍ରମରେ ଆଉ ଏକ ଯୋଜନା ରହିଛି, ଆସନ୍ତୁ ଜାଣିବା। ତେବେ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ରରେ ନିବେଶ ଅବଧି 2 ବର୍ଷ ଅଟେ। ନିବେଶର ନିମ୍ନତମ ସୀମା 1000 ଟଙ୍କା, ସର୍ବୋଚ୍ଚ ସୀମା 2 ଲକ୍ଷ ପର୍ଯ୍ୟନ୍ତ ରହିଛି। ଏହି ନିବେଶ କ୍ଷେତ୍ରରେ ସରକାର 7.5% ସୁଧ ଦେଉଛନ୍ତି। ପ୍ରଥମ ବର୍ଷ ନିବେଶ କରିବା ପରେ ଖାତାଧାରକ 40% ପର୍ଯ୍ୟନ୍ତ ଅର୍ଥରାଶି ଉଠାଇ ପାରିବେ। ଯଦି ଆପଣ ଅକ୍ଟୋବର 2023ରେ ଖାତା ଖୋଲୁଛନ୍ତି, ତେବେ ଏହା ଅକ୍ଟୋବର 2025ରେ ମ୍ୟାଚୁର ହୋଇଯିବ। କୌଣସି ବି ବ୍ୟାଙ୍କ କିମ୍ବା ଡାକଘରେ ଆପଣ ଏହି ଖାତାକୁ ଖୋଲିପାରିବେ। ସେହିପରି ଯୁବତୀମାନଙ୍କ ପାଇଁ ଆଉ ଏକ ଯୋଜନା ରହିଛି, ଯାହା ଆପଣ ସମସ୍ତେ ଜାଣିଥାଇ ପାରନ୍ତି, ସୁକନ୍ୟା ସମୃଦ୍ଧି ଯୋଜନା। ତେବେ ଜନ୍ମଠାରୁ 10 ବର୍ଷ ବୟସ ପର୍ଯ୍ୟନ୍ତ କନ୍ୟା ସନ୍ତାନଙ୍କ ପାଇଁ ଲାଗୁ ହୋଇଛି। ଏହି ଯୋଜନାରେ ମାତ୍ର 250 ଟଙ୍କାରେ କନ୍ୟା ଲାଗି ଆକାଉଣ୍ଟ ଖୋଲାଯାଇପାରିବ। ସରକାରଙ୍କ ପକ୍ଷରୁ ଏହା ଉପରେ 8% ସୁଧ ପ୍ରଦାନ କରାଯାଉଛି। ଏହି ଯୋଜନାରେ ବାର୍ଷିକ ସର୍ବାଧିକ 1.5 ଲକ୍ଷ ଟଙ୍କା ନିବେଶ କରିପାରିବେ। ଆଉ ଏହି ଯୋଜନାରେ ଆପଣଙ୍କ ଝିଅଙ୍କ 18 ବର୍ଷ ହେଲେ 50% ପଇସା ତା'ର ଉଚ୍ଚଶିକ୍ଷା ଲାଗି ଉଠାଇ ପାରିବେ, କିମ୍ବା 21 ବର୍ଷ ବୟସରେ ବିବାହ ଲାଗି ପୁରା ରାଶି ଉଠାଇ ପାରିବେ। ଆଉ ଏହି ଦୁଇଟି ଯୋଜନାରେ ନିବେଶ କରିବା ପାଇଁ ଚାହୁଁଥିଲେ ଆପଣ ଯେକୌଣସି ଡାକଘର କିମ୍ବା ବ୍ୟାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତେବେ ଅଧିକ ଜାଣିବା ପାଇଁ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ।